नमस्कार, आपण देखुछन्ते सकाल रो ओडिसा विस्तृत खबर को जिबा। गोपालपुर आड़ को मुहाँ उच्ची डिप्रेशन दक्षिण पूर्व बंगोपसागर उपर थिबा ही डिप्रेशन घंटा प्रति 11 किलोमीटर वेगरे गति करुछि। शनिवार सकाल सुधा यहाँ ओडिसा उपकूल छुई पारे। यार प्रभाव में आज संध्यारु दक्षिण ओडिसा केतक स्थान में वर्षा संभावना रही। 9 तारीख रु वर्षार परिमाण बढ़िबो एवं एहा दुई दिन धरी उपकूल दक्षिण ओडिसा रे बर्षिबो। तापर कमिबो बोली आंचलिक पाणिपाग विज्ञान केन्द्र पक्षरु पूर्वानुमान करा जायछि। वर्षा को नै चासी कुल आतंकित होई पडिछंती। अमल सुरक्षित रखिबा को लागि पडिछंती चासी। स्वतंत्र रिलीफ कमिश्नर कहिछंती केवल वर्षा हेबो बात्या आशंका नै। चासी मानुको आगुआ सतर्क कराई दिया जायछि। एथर क्षयक्षति कमिजिबो। चासी कुल आतंकित न हेबा को परामर्श दैछंती राजस्व मंत्री। 24 आवर्स घनीभूत ही डीप डिप्रेशन रूप ना भी संभावना रोचे। जदिव घनीभूत रुद्र में कितु कूड़ को आसे से दुर्बल हमार संभावना रोचे। सामान्य वर्षा रोक 8-10 भितर प्राय ओडिशा रे। जदिव 7 तारीख राति 8 तारीख सकाल वर्षार संभावना रोचे। आ दिन 7 तारीख संभावना बहुत कम अच्छे कि आकाश मेघाच्छन्न रही है। विभिन्न मंडी में जो पड़ा धान को आरएमसी मैंने पलिथिन जरिया कवर कर रखिंट। आम आशा करूँ जे जो आशा जो कौ जो क्षयति हम ये पूर्व जो सूचना देपर निश्चित भाव में क्षयति विशेष भाव में कमी जा भयभीत हवार ना। चाषी मानी सतर्क सूचना जारी कर मत्स्यजीवी मान सतर्क करेणु कहीं भयभीत हवार ना। सरकार समूह प्रस्तुत अच्छा समस्त प्रकार सरकार संवेदनशील सब तो आज वर्षार प्रभाव आरंभ हो लघुचाप जो तो कौन रही संपर्क अधिक सूचना सूचनापाई भुवनेश्वर आंचलिक पाणीपाग विज्ञान केन्द्र निकट अच्छा प्रतिनिधि मलयरंजन महांती सेपटे ब्रह्मपुर में अच्छा प्रतिनिधि शक्तिधर राजगुरु। मलयरंजन प्रथम आपको जवाक चाहिए और पाणीपाग विभाग पक्ष कौन लाटेस्ट अपडेट रही। बर्तमान देखो तो आम पाणीपाग विज्ञान केन्द्र परिसर अच्छू और भुवनेश्वर स्थिति जो देखियो आम जहाँ निज आखिरे देखुचु वर्षा आरंभ हो जाए। व्यापक वर्षा आरंभ हो जाए। टिपटिप वर्षा सबुआड़े हो जो देखिए उत्तर उत्तर पूर्व को गति करुच्छे जो लघुचापटा और उत्तर आंध्र और दक्षिण ओडिशा उपकूल 9 तारीख सकाल सुधा मुभ कर कितु आज तार प्रभाव देखा जाए। भुवनेश्वर खोद आम देखु सहित जहाँ आंचलिक पाणीपाग विद्यार सूचना अच्छी आम कथु किसी अधिकारी सहित गजपति गंजाम रायगढ़ खोर्धा पुरी जगत सिंहपुर केन्द्रापड़ा कटक मलकानगि कोरापुट ए अंचल में व्यापक वर्षा हाब 10 तारीख जाए वर्षा हाब ए इंटेरियर कथा कहबा एटा 12-13 को मध्य लंबी जाई पारे से पर्यंत मध्य वर्षा हो पारे एवं आर प्रभाव पर आपण देखंतु 40-50 किलोमीटर वगरे पवन बहिबो ता सहित मत्स्यजीवी मानंकु समुद्र को नजीवा पई मध्य कुहा जाई छी। त 3 नंबर विपद संकेत मध्य दे जाई छी विभिन्न बंदर रे एवं सामग्रिक जे देखिबा ए वर्षाटा निश्चित भाव रे खेती पहुंचाए बोले आमे जा सूचना मिलुतला एसर से कथा उतलु कने देखंतु जेति कि सचेतनता सृष्टि कराई चासी मानंक पई से मन सब जेति गैदर करै छंती सेटा अति कम कने आपण देखंतु किछि जगह रे चास बंधारटा कंप्लीट हेइनी आपणकर काटिबा योग्य हेइनी से जगह रे जो अवस्था अच्छी बर्तन जी वर्षा है टीपीटी वर्षा है कारण 11-10 जाए चलो से देखो टिकेटे पवन हेले धानटा सोई पड़ो तेणु चिंता करूँ से ही स्थित धान को बंचेवा सेव करवा संभव हेनी कितु जो व्यापक सचेतनता है किसी जगह लोक सेव कर चाषी सेव करूँ सामग्रिक चिंता करूँ 11-10 जाए जेहतु व्यापक भाव वर्षा हे तेणु चाषी कूल बर्तमान गोटे आशंका भितर गति कर शक्ति आशंका भितर निश्चित रूपे चाषीकूल और वर्षा मध्य आरंभ हो जाए। शक्तिधर राजगुरु आम प्रतिनिधि ब्रह्मपुर में अच्छा शक्तिधर ब्रह्मपुर में ब्रह्मपुर में गंजाम जिले में वर्तमान कौन स्थित वर्षा सेठी आरंभ होला कि भुवनेश्वर तो जहाँ मैं सूचना दूसरे कि भुवनेश्वर वर्षा सामान्य वर्षा आरंभ हो जाए। निश्चित भाव देखु शक्ति आम बर्तमान ब्रह्मपुर अच्छा ब्रह्मपुर में पाग कोहला रही आकाश मेघाच्छन रही झिपझिप वर्षा मध्य आरंभ जेहेतु बर्तमान अमल सरी काटिया अवस्था थी समय जमीन जेहेतु पानी पूर्व अदिनिया वर्षा जो बर्तमान पुणी वर्षा आरंभ हो तो निश्चित भाव चाषी मैंने चिंतार अच्छा जमीती मो साथी कहते मलय कहते 10-11 तारीख पर्यटन चलो दक्षिण ओडिशा प्राय 10 दक्षिण ओडिशा समेत राज्य 10 जिले में यह वर्षा
ଅନୁଭୂତ ହେବ। 40 କିଲୋମିଟର ବେଗରେ ପବନ ମଧ୍ୟ ବହିବ ନିଶ୍ଚିତ ଭାବେ। ଏଠାରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଗୋପାଳପୁରରେ ମଧ୍ୟ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ ମଧ୍ୟ କରାଯାଇଛି। ବର୍ତ୍ତମାନ ଯେହେତୁ ପାଗ କୋହଲା ଅଛି, ସମସ୍ତଙ୍କର ଚିନ୍ତା ବଢ଼ିଯାଇଛି, ଚାଷୀମାନଙ୍କର ଚିନ୍ତା ବଢ଼ିଯାଇଛି। ଯେହେତୁ ବର୍ଷା ଆସିବ, ଫସଲ ନଷ୍ଟ ହେବାର ଅନେକ ସମ୍ଭାବନା ଅଛି। ଯେହେତୁ ଅଦିନିଆ ବର୍ଷାରେ ପୂର୍ବରୁ ମଧ୍ୟ ଗଞ୍ଜାମ ଜିଲ୍ଲାର ସମସ୍ତ 22ଟି ଜିଲ୍ଲା ବ୍ୟାପକ କ୍ଷତି ହୋଇଥିଲା, ଚାଷୀକୂଳ ଚିନ୍ତାରେ ଥିବାବେଳେ ବର୍ତ୍ତମାନ ଯେହେତୁ ବର୍ଷା ଝିପଝିପ ଆରମ୍ଭ ମଧ୍ୟ ହୋଇଯାଇଛି, ନିଶ୍ଚିତ ଭାବେ ଚାଷୀମାନଙ୍କ ପାଇଁ ଏହା କ୍ଷତି ଘଟାଇବ। ଶକ୍ତି କ୍ଷତି ଘଟାଇବ ନିଶ୍ଚିତ ରୂପେ, କିନ୍ତୁ ଯେଉଁଭଳି ଭାବରେ ଶକ୍ତିଧର ଆମେ ଦେଖିବା ଯେ ଆପଣ ଯେଉଁ କଥା ମଧ୍ୟ କହୁଥିଲେ ଯେ ପୂର୍ବରୁ ଯେତେବେଳେ ଲଘୁଚାପ ବର୍ଷା ହୋଇଥିଲା, ଅଦିନିଆ ବର୍ଷା ହୋଇଥିଲା, ବ୍ୟାପକ କ୍ଷୟକ୍ଷତି ଘଟିଥିଲା ଖାସ କରି ଗଞ୍ଜାମ ଜିଲ୍ଲାରେ, ତ ଏଥର କିନ୍ତୁ ଯାହା SRCଙ୍କର ପ୍ରତିକ୍ରିୟା ରହିଛି ଯେ ଚାଷୀମାନେ ସଚେତନ ଅଛନ୍ତି, ବିଶେଷ କ୍ଷତି ହେବ ନାହିଁ। ଗଞ୍ଜାମ ଜିଲ୍ଲାରେ ବାସ୍ତବର ସ୍ଥିତି କ'ଣ? ଚାଷୀମାନେ ଯେଉଁମାନେ ସେମାନଙ୍କ ଯେଉଁ ଶସ୍ୟର ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରିସାରିଛନ୍ତି, ସେମିତି ବିଶେଷ କିଛି କ୍ଷତି ହେବ ନାହିଁ ଯେଉଁ କଥା SRC କହୁଛନ୍ତି, ବାସ୍ତବରେ ଗ୍ରାଉଣ୍ଡରେ ସେୟା ହିଁ ଘଟିଛି କି? ହଁ, ନିଶ୍ଚିତ ଭାବେ ଦେଖନ୍ତୁ ଶକ୍ତି, ଚାଷୀମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ, କୃଷି ବିଭାଗ ପକ୍ଷରୁ ମଧ୍ୟ ପରାମର୍ଶ ଦିଆଯାଇଥିଲା। ଚାଷୀମାନେ ମଧ୍ୟ ବେଶ ଉଦ୍ୟମ କରିଛନ୍ତି, ସେମାନେ କିଭଳି ତାଙ୍କର ଯେଉଁ ଜମିରୁ କଟା ହୋଇଥିବା ଫସଲକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ମଧ୍ୟ ସେମାନେ ଚେଷ୍ଟା କରିଛନ୍ତି। ଆଉ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ଯେଉଁ RMC ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଆବଶ୍ୟକ ସ୍ଥଳେ ଚାଷୀମାନଙ୍କୁ ସହଯୋଗ କରିବା ପାଇଁ, ପଲିଥିନ୍ର ବ୍ୟବସ୍ଥା ମଧ୍ୟ କରିବା ପାଇଁ ବୋଲି ମଧ୍ୟ ଚାଷୀମାନଙ୍କୁ RMCର ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଛି। ନିଶ୍ଚିତ ଭାବେ ବ୍ୟାପକ ଉଦ୍ୟମ ହୋଇଛି, ଆଶା କରାଯାଉଛି ଚାଷୀମାନଙ୍କୁ କ୍ଷତି ସହିବାକୁ ପଡ଼ିବ ନାହିଁ, ଯଦି ବି ହେବ ଏଥିପାଇଁ ପ୍ରଶାସନ ମଧ୍ୟ ସଜାଗ ରହିଛି। ପ୍ରଶାସନ ସଜାଗ ରହିଛି, ତ ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ଚାଷୀମାନଙ୍କର ବିଶେଷ କିଛି କ୍ଷୟକ୍ଷତି ହେବ ନାହିଁ। ମନୋରଞ୍ଜନ ମହାନ୍ତି ମଧ୍ୟ ଆମ ସହିତ ଅଛନ୍ତି। ମଳ, ଉପକୂଳ ଦକ୍ଷିଣ ଓଡ଼ିଶା କଥା କୁହାଯାଉଛି, କେବଳ ଏହି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ବିଶେଷ ପ୍ରଭାବ ରହିବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ରାଜ୍ୟର ଆଭ୍ୟନ୍ତରୀଣ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠି ପ୍ରଭାବ ରହିବ କି ଲଘୁଚାପ ବର୍ଷାର? ନିଶ୍ଚିତ ଦେଖନ୍ତୁ ଶକ୍ତି, ଯେଉଁ କଥା କୁହାଯାଇଥିଲା ପୂର୍ବରୁ, ଯାହା ପୂର୍ବାନୁମାନ କରାଯାଇଥିଲା ଯେ ପ୍ରଥମ ଫେଜ୍ରେ ଯେଉଁ ଆପଣ ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରିରେ ହେବ, କିନ୍ତୁ ଆମେ ଦେଖୁଛୁ ଆଜି ଭୁବନେଶ୍ୱରରେ ମଧ୍ୟ ବର୍ଷା ଆରମ୍ଭ ହୋଇଗଲାଣି। ତେଣୁ ସାମଗ୍ରିକ ଭାବେ ଆପଣ ଦେଖିବେ ଉପକୂଳ, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶା ସବୁଆଡ଼େ ବ୍ୟାପକ ବର୍ଷା ହେବ ଏବଂ ଏତିକିରେ ସୀମିତ ରହିବ ନାହିଁ, ସାରା ରାଜ୍ୟର ଅନ୍ୟ ଯେଉଁ ଜିଲ୍ଲା ଅଛି ସେଠିକି ମଧ୍ୟ ବ୍ୟାପିବ। କିନ୍ତୁ ଆପଣଙ୍କର ଆଜିଠୁ, ଆଜି ଅନୱାର୍ଡସ୍ ଆପଣଙ୍କର ବ୍ୟାପକ ବର୍ଷା କେଉଁଠି ହେବ ନା କୋରାପୁଟ, ଗଜପତି, ମାଲକାନଗିରି, ତା ସହିତ ଖୋର୍ଦ୍ଧା ବି ବର୍ତ୍ତମାନ ଭୁବନେଶ୍ୱରରେ ବି ଆରମ୍ଭ ହୋଇଯାଇଛି ଏବଂ ଏ ମୁଁ ଯେଉଁ ଜିଲ୍ଲାଗୁଡ଼ା ପୂର୍ବରୁ ଯେମିତି କହିଲି ଆପଣ ଗଜପତି, ଗଞ୍ଜାମ, ରାୟଗଡ଼ା, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ମାଲକାନଗିରି, ଏଇସବୁ କୋରାପୁଟ, ଏଇସବୁ ଜିଲ୍ଲାରେ ବ୍ୟାପକ ବର୍ଷା ହେବ, ଏ କନଫର୍ମେସନ୍ କରାହେଇଛି, କନଫର୍ମ କରାହେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଏନେଇ ସତର୍କ ସୂଚନା ମଧ୍ୟ ଜାରି କରାହେଇଛି, କେବଳ ଆଜି ନୁହେଁ, ବହୁ ପୂର୍ବରୁ ମଧ୍ୟ ପୂର୍ବାନୁମାନ କରାହେଇଛି ଏବଂ ତାର ପ୍ରତିଫଳନ ଆମେ ଦେଖୁଛୁ ବର୍ଷାକୁ, ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଗଲାଣି ଭୁବନେଶ୍ୱରରେ। ତେଣୁ ୟାକୁ ଦେଖିଲେ ଲାଗୁଛି ଯେ 10 ତାରିଖ ଯାଏ ଏହିସବୁ ଜିଲ୍ଲାମାନଙ୍କରେ ଏବଂ ସାରା ରାଜ୍ୟର କିଛି କିଛି ସ୍ଥାନରେ, ଏହି ଜିଲ୍ଲାକୁ ଛାଡ଼ିଲେ ବାଦ ଦେଲେ ବି ଅନ୍ୟ ଜିଲ୍ଲାରେ ମଧ୍ୟ ବ୍ୟାପକ ବର୍ଷା ହେବ ଏନେଇକି ସୂଚନା ରହିଛି ଏବଂ ତାକୁ ନେଇକରି ଯେଉଁ ସତର୍କତା ଜାରି କରାହେବ କଥା ସେସବୁ କରାହେଇଛି। ଚାଷୀମାନେ ସଚେତନ ମଧ୍ୟ ହୋଇଛନ୍ତି, କିନ୍ତୁ ଯେତେବେଳେ ପ୍ରକୃତି ଦାଉ ସାଧିବ ସେ ସମୟରେ କେହି କିଛି କରିପାରିବ ନା, ଏକଥା ସ୍ପଷ୍ଟ। କାହିଁକି ଦେଖନ୍ତୁ 10 ତାରିଖ ଯଦି ବର୍ଷା ହେବ, 10 ତାରିଖ ଯାଏ ବର୍ଷା ଚାଲିବ, ଯେଉଁଗୁଡ଼ା ସବୁ ଅମଳ ଯୋଗ୍ୟ ହୋଇନଥିଲା, ବିଲରେ ଅଛି, କଟା ହେଇନି ଧାନ, ଚିନ୍ତା କରନ୍ତୁ ସୁଲସୁଲ ପବନରେ ସେଇଟା ଶୋଇପଡ଼ିବ, ଚିନ୍ତା କରନ୍ତୁ ତାପରେ ଧାନକୁ ସେଭ୍ କରାଇବା, ବର୍ଷା ପରେ ପାଣି ଜମିବ, ସେଭ୍ କରାଇବା ଚାଷୀ କୂଳ ପାଇଁ ପ୍ରାୟ ସମ୍ଭବ ହେବ ନାହିଁ। ତେଣୁ ଦେଖନ୍ତୁ ସାମଗ୍ରିକ ଭାବରେ ନିଶ୍ଚିତ ଭାବରେ ଏକଥା ସତ୍ୟ ଯେ ବ୍ୟାପକ କ୍ଷତି ଘଟାଇବ, ଚାଷୀ ସଚେତନ ହୋଇଛନ୍ତି, କିଛି ସେଭ୍ କରିଛନ୍ତି, କିନ୍ତୁ ବର୍ଷାଟା ନିଶ୍ଚିତ ଭାବରେ ଗୋଟେ ବଡ଼ ଦାଉ ସାଧିବ ଏକଥା ସ୍ପଷ୍ଟ। ଶକ୍ତି, ବର୍ଷା ଦାଉ ସାଧିବା ସ୍ପଷ୍ଟ ନିଶ୍ଚିତ ରୂପେ, କାରଣ ଅମଳ ସମୟରେ ଯଦି ବର୍ଷା ହେଉଛି, ପୂର୍ବରୁ ମଧ୍ୟ ଚାଷୀମାନେ କ୍ଷତି ସହିସାରିଛନ୍ତି ଏବଂ ପୁଣି ଏବେ ଚାଷୀମାନେ ଆଉ କ୍ଷତି ସହିବା ସ୍ଥିତିରେ ନାହାନ୍ତି। ଶକ୍ତିଧର, ଜିଲ୍ଲା ପ୍ରଶାସନକୁ ଯେଉଁଭଳି ଭାବରେ ରାଜ୍ୟ ସରକାର ନିଜେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଯେ ସବୁ ପ୍ରକାର ବ୍ୟବସ୍ଥା କରାଯାଉ, ଯେଉଁଠି ବି ଧାନ ସଂଗ୍ରହ କରାଯାଉଛି ଚାଷୀମାନଙ୍କ ଠାରୁ, ସେଠି ମଧ୍ୟ RMC ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉ, ଧାନକୁ କିଭଳି ବର୍ଷାରେ ନ ଭିଜିବ ସୁରକ୍ଷିତ ରଖାଯାଉ, ତ ସେ ପୁରା ପ୍ରସ୍ତୁତି ଦେଖୁଛନ୍ତି ଆପଣ ଗଞ୍ଜାମ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ପକ୍ଷରୁ? ହଁ, ନିଶ୍ଚିତ ଭାବେ ଶକ୍ତିଶାଳୀ, ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ସମସ୍ତ ସ୍ଥାନରେ ଯେଉଁଠି ଆମର ଧାନ ଅମଳ ହୋଇଥିଲା, ତେବେ ଜମିରେ ପଡ଼ି ରହିଥିଲା, ପୂର୍ବରୁ ବର୍ଷାରେ ମଧ୍ୟ ପାଣି ଯେହେତୁ ଜମିରେ ପଡ଼ି ରହିଥିଲା, ନିଷ୍କାସନ ହୋଇପାରିନଥିଲା, ବର୍ତ୍ତମାନ ସେଠାରେ ମଧ୍ୟ ଆଉ ଯେଉଁ ଅମଳ ହୋଇପାରିନଥିଲା ସେଠାରେ ମଧ୍ୟ ବର୍ତ୍ତମାନ ଚାଷୀମାନେ ଆଉ କୃଷି ବିଭାଗର ଯେଉଁ ପରାମର୍ଶଦାତା ସବୁ ଅଛନ୍ତି ସେମାନେ ମଧ୍ୟ ବିଭିନ୍ନ ସ୍ଥାନ ବୁଲୁଛନ୍ତି, ରାଜସ୍ୱ ବିଭାଗର କର୍ମଚାରୀ ମଧ୍ୟ ବୁଲୁଛନ୍ତି, ଏଇ ଯେଉଁ RMC କଥା କହୁଛନ୍ତି, RMC ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ଏ ଯେଉଁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି ଆଉ ସେମାନଙ୍କୁ ମଧ୍ୟ ସଜାଗ ରଖାଯାଇଛି, ଯେଉଁଠି ଆବଶ୍ୟକ ସେମାନଙ୍କୁ ତାରପେଣ୍ଟର ବ୍ୟବସ୍ଥା ମଧ୍ୟ କରାଯିବ,
ତେବେ ଚାଷୀମାନେ ନିଜେ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଗୋଟିଏ ଅସୁବିଧା ରହୁଛି ଯେ ଚାଷୀମାନଙ୍କୁ ଏ ଯେଉଁ ଧାନ ଜମିରୁ ଅମଳ ଧାନକୁ କାଟିକି ନେବା ପାଇଁ ତାଙ୍କ ଯେଉଁ ଶ୍ରମିକ ବା ମଜୁରିଆ ମିଳୁନାହାନ୍ତି, ଯେତେ ପଇସା ଦେଲେ ମଧ୍ୟ ବର୍ତ୍ତମାନ ଯେହେତୁ ମିଳୁନାହାନ୍ତି, ସେଇଟା ଗୋଟିଏ ବଡ଼ ସମସ୍ୟା ରହିଛି। ତଥାପି ଏଥିପ୍ରତି ମଧ୍ୟ ସମସ୍ତ ସଜାଗ ଅଛନ୍ତି ଆଉ ଚାଷୀମାନେ ମଧ୍ୟ ନିଜସ୍ୱ ଉଦ୍ୟମ ଜାରି ରଖିଛନ୍ତି ନିଜ ନିଜର ଯେଉଁ କଟା ହୋଇଥିବା ଫସଲକୁ ସୁରକ୍ଷିତ ସ୍ଥାନରେ ନେବା ପାଇଁ। ଧନ୍ୟବାଦ ଶକ୍ତିଧର, ଧନ୍ୟବାଦ ମଳୟ ସୂଚନା ପାଇଁ। ମଳୟ ରଞ୍ଜନ ମହାନ୍ତି ଏବଂ ଶକ୍ତିଧର ରାଜଗୁରୁ ସୂଚନା ଦେଉଥିଲେ ଯେ ଗୋଟେ ପଟେ ଶକ୍ତିଧର କହୁଥିଲେ ଗଞ୍ଜାମ ଜିଲ୍ଲାରେ କିଭଳି ଭାବରେ ପ୍ରସ୍ତୁତି ରହିଛି ପ୍ରଶାସନ ପକ୍ଷରୁ ଏବଂ ଚାଷୀମାନେ କିଭଳି ଭାବରେ ନିଜ ଧାନକୁ ସୁରକ୍ଷିତ ରଖିବା ପାଇଁ ଉଦ୍ୟମ କରିଛନ୍ତି ଏବଂ ସେଠି ମଧ୍ୟ ବର୍ଷାର ପ୍ରକୋପ ଝିପ୍ଝିପ୍ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ମଳୟ ସୂଚନା ଦେଉଥିଲେ ପାଣିପାଗ ବିଭାଗ କିଭଳି ଭାବରେ ସତର୍କ ସୂଚନା ଜାରି କରିଛି ଏବଂ ବର୍ଷାର କେଉଁ କେଉଁ ଅଞ୍ଚଳରେ ବ୍ୟାପକତା ରହିବ, ପ୍ରଭାବ ରହିବ, 11-12 ତାରିଖ ପର୍ଯ୍ୟନ୍ତ ମଧ୍ୟ ବର୍ଷାର ପ୍ରଭାବ ରହିପାରେ। ଭୁବନେଶ୍ୱରରେ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ବର୍ଷାର ପ୍ରକୋପ ଆରମ୍ଭ ହୋଇଯାଇଛି, ଯଦିଓ ସାମାନ୍ୟ ରହିଛି କିନ୍ତୁ ଆଗକୁ ଏହା ବଢ଼ିପାରେ। ତ ଚାଷୀକୂଳ ଚିନ୍ତିତ, ସରକାର ସଜାଗ ଅଛନ୍ତି, ତ କେତେଦୂର ଭାବରେ କେତେଦୂର ଏ କ୍ଷତିକୁ ହ୍ରାସ କରାଯାଇପାରୁଛି ଏବଂ ସରକାରଙ୍କର ଉଦ୍ୟମ କେତେ ସଫଳ ହେଉଛି ତାହା ସବୁଠୁ ବଡ଼ ପ୍ରଶ୍ନ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଖୁବ୍ ଶୀଘ୍ର ଗଠନ ହେବ ଗୃହ କମିଟି, ସବୁ ଦଳ ସହ ପରାମର୍ଶ କରି ସ୍ଥିର ହେବ କମିଟିର ଭବିଷ୍ୟତ କାର୍ଯ୍ୟପନ୍ଥା। ଗତକାଲି ଅପରାହ୍ନରେ ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ଏ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। କମିଟି ଗଠନ ନେଇ ସହମତ ହୋଇଛନ୍ତି ବିଜେପି ଓ କଂଗ୍ରେସ। କେନ୍ଦ୍ରର ଟ୍ରିବ୍ୟୁନାଲ ଝଟକା ପରେ ମହାନଦୀ ସୁରକ୍ଷା ଅଭିଯାନକୁ ଆହୁରି ଦୃଢ଼ କରିଛନ୍ତି ରାଜ୍ୟ ସରକାର। ସର୍ବଦଳୀୟ ବୈଠକରେ ସ୍ଥିର ହୋଇଛି ଖୁବ୍ ଶୀଘ୍ର ଗଠନ ହେବ ଗୃହ କମିଟି, ମହାନଦୀ ଜଳ ବିବାଦର ସମାଧାନ ଦିଗରେ କମିଟି କାର୍ଯ୍ୟ କରିବ। ମହାନଦୀ ପ୍ରସଙ୍ଗରେ ଗୁରୁବାର ଦିନ ତମାମ ବିଧାନସଭା ଅଚଳ ହେବା ପରେ ଅପରାହ୍ନରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିଲା ସର୍ବଦଳୀୟ ବୈଠକ। ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଗୃହ କମିଟି ନିରପେକ୍ଷ ରେଫରୀ ଭାବେ କାମ କରିବ, ସବୁ ଦଳର ପରାମର୍ଶ କ୍ରମେ ସ୍ଥିର ହେବ କମିଟିର ଭବିଷ୍ୟତ କାର୍ଯ୍ୟପନ୍ଥା। ବିରୋଧୀ ଦଳ ନେତା ଓ ବିଜେପି ବିଧାୟକ ଦଳ ନେତା ମଧ୍ୟ ଗୃହ କମିଟି ଆଭିମୁଖ୍ୟରେ ହୋଇଛନ୍ତି ସହମତ। Will be formed about this problem. What the central government has done at the Supreme Court yesterday suggests that they're no longer a neutral referee in this matter. Sarvasammati krame nitigata nispatti niyagala je sarvadaliya baithak mukhyamantri dakibe kebe dakibe ତାହା ନିଷ୍ପତ୍ତି ସେ ନେବେ। ସୁପ୍ରିମକୋର୍ଟ ଯେଉଁ ତାରିଖ ନିର୍ଦ୍ଧାର୍ଯ୍ୟ ହୋଇଛି, ସୁପ୍ରିମକୋର୍ଟ କ'ଣ ପଦକ୍ଷେପ ନେଉଛନ୍ତି ତାକୁ ଜାଣିସାରିଲା ପରେ ସେ ଦିଗରେ ଆକୁ ଆଗେଇବା ପାଇଁ ଗୃହରେ ଗୋଟେ ଗୃହ କମିଟି ଗଠନ କରାଯିବ ବାଚସ୍ପତିଙ୍କର ସଭାପତିତ୍ୱରେ। ଲୋକଙ୍କୁ ସମସ୍ତଙ୍କୁ ଡାକିକରି ଗୋଟେ ସର୍ବଦଳୀୟ ବୈଠକ କରନ୍ତୁ, ଯେଉଁଥିରେ ଓଡ଼ିଶାର ସ୍ୱାର୍ଥକୁ ଏବଂ ତା ପୂର୍ବରୁ ଓଡ଼ିଶାର ଷ୍ଟାଣ୍ଡ କ'ଣ, ଆମେ ବାରମ୍ବାର ହାଉସରେ ଡିମାଣ୍ଡ କରି ଆସିଛୁ କି ଓଡ଼ିଶାର ଷ୍ଟାଣ୍ଡ କ'ଣ, ସେଟା ଆମକୁ ଦେଲେ ଆମେ ସେ ଷ୍ଟାଣ୍ଡକୁ ନେଇକରି ତ ଲଢ଼ିବୁ। ଗୁରୁବାର ଗୃହ ଆରମ୍ଭରୁ ଉଠିଥିଲା ମହାନଦୀ ପ୍ରସଙ୍ଗ। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ ହେବା ମାତ୍ରେ କେନ୍ଦ୍ର ବିରୋଧରେ ନାରାବାଜି କରିଥିଲେ ଶାସକ ଦଳ ସଦସ୍ୟ। ଟ୍ରିବ୍ୟୁନାଲ ପାଇଁ ମନା କରି କେନ୍ଦ୍ର ସରକାର ଓଡ଼ିଶା ସହ ବିଶ୍ୱାସଘାତକତା କରିଛନ୍ତି ବୋଲି ଅଭିଯୋଗ କରିଛି ବିଜେଡି। କେନ୍ଦ୍ର ଉପରେ ଦୋଷ ଲଦି ବିଜେଡି ଜନମତକୁ ବିଭ୍ରାନ୍ତ କରୁଛି ବୋଲି କହି ଗୃହ ମଝିରେ ହୁହାଲ୍ଲା କରିଥିଲେ ବିଜେପି ସଦସ୍ୟ। ସେପଟେ କଂଗ୍ରେସ କହିଛି ଟ୍ରିବ୍ୟୁନାଲ ଗଠନକୁ ମନା କରି କେନ୍ଦ୍ର କରିଛି ମସ୍ତ ବଡ଼ ଭୁଲ। ଗୋଟିଏ ସମୟରେ ସୁପ୍ରିମକୋର୍ଟ ଏଫିଡେଭିଟ୍ ଦେଲେ ଯେ 19-11 ନଭେମ୍ବର 2017 ସୁଦ୍ଧା କରିବା ପାଇଁ, ଯେହେତୁ ବର୍ଷେ ପୁରି ଯାଉଥିଲା, ତାପରେ ଗତକାଲି ମନା କରିଛନ୍ତି ଯେ କରିବେନି। ଇଏ ଓଡ଼ିଶା ପ୍ରତି ଚରମ ବିଶ୍ୱାସଘାତକତା, ତାକୁ ଆମେ ପ୍ରତିବାଦ କରିବା ପାଇଁ ଆଜି ଗୃହରେ ଗୃହ କାର୍ଯ୍ୟରେ ଆମର ଅସନ୍ତୋଷ ପ୍ରକାଶ କରିଛୁ। ମହାନଦୀ ପ୍ରସଙ୍ଗକୁ ଧରିକି ରାଜନୀତି କିଭଳି କରିବେ ତାଙ୍କର ନୈପେଥ୍ୟ କୋଲାହଳ ଆଜି ଧରା ପଡ଼ିଯାଇଛି। ବିଧାନସଭାରେ ହୋହଲ୍ଲା କରି ଓଡ଼ିଶାର ଜନସାଧାରଣକୁ ଜନମାନସକୁ ବିଭ୍ରାନ୍ତ କରିବା ପାଇଁ ସେମାନେ ଆଜି ଚେଷ୍ଟା କରିଛନ୍ତି। ଆଇନ ଅନୁସାରେ ମହାନଦୀ ପାଣି ସମସ୍ୟା ନେଇକରି ଟ୍ରିବ୍ୟୁନାଲ କରିବା ପାଇଁ ବାଧ୍ୟ, ମନା କରିପାରିବ ନାହିଁ। ଶାସକ ଦଳ ସହ ବିରୋଧୀଙ୍କ ହୋହଲ୍ଲା ଯୋଗୁଁ ପ୍ରଥମେ ଅପରାହ୍ନ 3 ପର୍ଯ୍ୟନ୍ତ ଗୃହ ମୁଲତବୀ ହୋଇଥିଲା। ଅପରାହ୍ନ ଅଧିବେଶନ ବି ସୁରୁଖୁରୁରେ ଚାଲିପାରିନଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ମାନସ, ଆଦିତ୍ୟ ଓ ସଞ୍ଜୟଙ୍କ ସହ ଶିବାନନ୍ଦ ଦାସ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବିର ସାମଲ, ଇଟିଭି ନ୍ୟୁଜ୍। ମହାନଦୀ ବିବାଦ ସମାଧାନ ନେଇ ଟ୍ରିବ୍ୟୁନାଲ ଗଠନ ନ ହେବା ପ୍ରସଙ୍ଗରେ ଶନିବାର ହେବ ରେଳ ରୋକ।
महानदी बंचा आंदोलन सर्वदलीय बैठक में यह निष्पत्ति जेकोसी जल बिवाद समाधान पर ट्रिब्युनाल गठन नियम रही केन्द्र सरकार यार समाधान लगी ट्रिब्युनाल गठन पर सीधासख मना कर जहां संपूर्ण अगणतांत्रिक बोली महानदी बंच आंदोलन ए शनिवार दसटू गोटाए पर्यंत मालगाड़ी रोकवाक सर्वदलीय बैठक में निष्पत्ति सर्वदलीय बैठक में बीजेडी समेत कांग्रेस समाजवादी पार्टी वाम दल प्रमुख जोगद केन्द्र सरकार जो थे कि ट्रिब्युनाल एबे हबो नाही बोली कहउचंती तार सही परिप्रेक्षी रे आमे आज सर्वदलीय बैठक डाकिछु महानदी बचाओ आंदोलन वर्तमान परिप्रेक्षी रे एतेबेले केन्द्र सरकार मना करचंती जे ट्रिब्युनाल करिवे नाही बोली सेतेबेले किछि त्वरित पदक्षेप आमे आंदोलन धारणा और राली बेले साधारण घर संपत्ति नष्ट कले एणिकी देवाक जरिमाना जिते टंकार संपत्ति नष्ट ता भरणा करेंगे आंदोलनकारी एमती कि बरजात्री प्रोसेशन में जदि संपत्ति नष्ट हुए से भी क्षतिर भरणा करने को पड़े राजनैतिक दलगुड़ी सामान नियम लागू हो जानुरी पहलू कमिशनरेट पुलिस नुआ नियम आने को पुलिस अनुमति बेले से लिखित सत्यपाठ देवा पड़ पूर्व डीजी एवं डीआईजी जातीय सम्मेलन में एने नीतिगत निष्पत्ति जहां लागू एप्लिकेंट रु गोटे इंडेमनिटी बॉन्ड ने से इंडेमनिटी बॉन्ड रे से प्रतिश्रुति देवे कि से जो जो जिनसपाई लाइसेंस नौ जो मीटिंग किंबा प्रोसेशन रैली लाइसेंस नौ अप्लाई कर से किसी वायलेंस हम ना और जे किसी वायलेंस है और से किसी पब्लिक किंबा प्राइवेट प्रॉपर्टी डैमेज है से माने दायी हे और सेटा से कंपनसेट कर धारणाकारी बीएमसी नुआ नियम पर नुआ ट्विस्ट बीएमसी मेयर नुआ देय नहीं घोषणा करिबार गोटे दिन पर कमिश्नर कहते एमती कौन निष्पत्ति होना मेयर कहते धारणा विक्षोभ प्रदर्शन करुवा संगठन को आणिक देय देवाक पड़ परम प्रशासनिक देय बाबद शहे पांचशह लोकों धारणापी दैनिक देय 1000 टंका रही जदि 500 लोकर अधिक धारणा बसंती तेबे मुंड पिछा देवाक पड़ 5 टंका विवाह और अन्य कार्य पई मंडप बुक करी प्रोसेशन करुथुले अनुष्ठान और व्यक्ति को 5000 टंका शुल्क देवाक पड़ तेबे बीएमसी एभली कोनोसी निष्पत्ति नै नथिबा कहिसंती कमिश्नर बाहागर जाउछ प्रोसेशन हो किबा विवाह जो मंडप करचंते से माने अमर जो चालची बर्तन स्वच्छ भारत अभियान स्वच्छ अभियान जो भुवनेश्वर केन भलो अमर स्मार्ट सिटी रे जमी आहरी क्लीन हो पार से माने मिनिमम आमको 5000 रुपीज बीएमसी रे डिपोजिट करेंगे जो मैंने धारणास्थल बसुचार आम 500 लोग 1000 टाँचा नौ अधिका आउ 5 टाँह लेके आमको सफे नाक पड़े ना सेमती आम एपर्त किसी नोटिफिकेसन है ना कि टैक्स कौन देवाक पड़ो के टाँचा कौन देवाक पड़ो सेमती किसी ना गोटे मीटिंग होता 3-4 मास तले होम डिपार्टमेंट जो डिस्कशन होता कि बिकज से आमकर बहुत अवर्जना हो जाए बहुत वेस्ट पड़ी करी रही जाऊँ से माने सफा ही पारू खबर जारी रहा सकाळ ओडिशा रे समय आउ एक विरती नहीं जावा।